Sai Mangalya, Sai Mangalya. Om Sri Sai. ज्ञानमिश्र भक्ति भाव पर आम अमृतमय कार्यक्रम साई मांगल्य श्रद्धार परिसर को आपण मान को पाछटी नौछु पदे पदे कथा भितरे जो अमृत साईता से अमृत को पान कले जीवन मधुर हब पदे पदे कथा हाथरे बांधिबा डौरिया ठारु से आहुरी मूल्यवान काम करिब जदि मन भितरे थाए सबु दुख भितरे से धैर्य दब आग को जीवा पई साहस दब श्री गुरु भागवत ओम साई नमो नमः श्री साई नमो नमः जय जय साई नमो नमः सद्गुरु साई नमो नमः ध्यान चक्र बहु ঘুরু মধ্যরে চিতাকাশে
ଲାଗିଛି ଭାସୁଛି ସିନ୍ଧୁରେ ଉଡ଼ୁଛି ଅବା ଆକାଶରେ ଭକ୍ତ ହୋଇଲେ ଭାବା ବିଷ୍ଟ ଭାବ ଲୋକେ ହୁଏ ପ୍ରବିଷ୍ଟ ଭାବ ଜଗତି ଗଲେ ପଶି ଭାବ ସିନ୍ଧୁରେ ଯାଇ ଭାସି ଭାବ ଲୋକରୁ କର୍ମ ବା ଜ୍ଞାନ ସବୁ କିଛି ତା ପାଇଁ ଶୂନ୍ୟ ଏ ସ୍ଥିତି ରହିବ କି ଯାଇ ଗୁରୁ ବିନା କହିବ କି ଅନ୍ୟକୁ ଦୋଷ ଦେବା ତ ବହୁତ ସହଜ, ହେଲେ ନିଜକୁ ପରଖିବା, ନିଜ ଭିତରର ଗୁଣକୁ ଆବିଷ୍କାର କରିବା, ନିଜକୁ ନିଜେ ଆବିଷ୍କାର କରିବା, ଏ ଗୁରୁଙ୍କର ଆଶୀର୍ବାଦ ବିନା ତ ସମ୍ଭବ ହେବ ନାହିଁ। ସିଏ ହିଁ ଅନ୍ଧାର ପଥରୁ ଆମକୁ ଆଲୋକର ପଥ ଦେଖାଇବେ। ଅନ୍ୟକୁ ଦୋଷ ଦେବା ତ ବହୁତ ସହଜ, ହେଲେ ନିଜକୁ ପରଖିବା, ନିଜ ଭିତରର ଗୁଣକୁ ଦେଖିବା, ଇଏ କ'ଣ ସମ୍ଭବ? ଦୁଇଟି ହାତ କେତେ ପ୍ରକାର ବ୍ୟବହାର କରିହେବ, ସେଇ ହାତରେ କାହାକୁ କଷ୍ଟ ଦେଇହେବ, ସେଇ ହାତରେ କାହାକୁ ସାହା ଦେଇହେବ, ସେଇ ହାତ ଅସ୍ତ୍ର ତିଆରି କରିପାରିବ, ସେଇ ହାତ ଫୁଲର ବଗିଚା ସୃଷ୍ଟି କରିପାରିବ। ଯେଉଁଠି ସେ ଫୁଲର ବଗିଚା ସୃଷ୍ଟି କରିଥିଲେ, ଯେଉଁଠି ମାଟି ଖୋଳି ପାଣି ଦେଇ ସୁନ୍ଦର ଫୁଲ ଫୁଟାଉଥିଲେ, ସେଇଠି ହେଲା ତାଙ୍କ ସମାଧି ମନ୍ଦିର, ଶ୍ରୀ ସାଇ ସଚ୍ଚରିତ। ବାବାଙ୍କ ସହ ତାଙ୍କର ଅନୁଭୂତିଗୁଡ଼ିକ ସ୍ଥାନର ଅଭାବ ଯୋଗୁଁ ଏଠାରେ ବର୍ଣ୍ଣନା କରିବା ଅସମ୍ଭବ। ପାଠକଗଣ, ସାଇଲୀଳା ପତ୍ରିକାର ବିଶେଷାଙ୍କ ଦ୍ୱାଦଶ ଭାଗର ଷଷ୍ଠ ଏବଂ ସପ୍ତମ ଅଙ୍କରୁ ଏହାର ବିବରଣୀ ପାଇପାରିବେ। କାକା ସାହେବଙ୍କର ଅନୁଭୂତିରୁ ଗୋଟିଏ କଥା ବର୍ଣ୍ଣନା କରି କଥାଟି ସମାପ୍ତ କରାଯିବ। ବାବା କାକାଙ୍କୁ କହିଥିଲେ କାକାଙ୍କର ଅନ୍ତିମ କ୍ଷଣ ଉପନୀତ ହେଲେ ବାବା ତାଙ୍କୁ ଗୋଟିଏ ବିମାନରେ ବସାଇ ନେଇଯିବେ। 1926 ଜୁଲାଇ 5 ଦିନ କାକା ସାହେବ ହେମାଡ଼ପଣ୍ଡଙ୍କ ସହ ରେଳଗାଡ଼ିରେ ଯାତ୍ରା କରୁଥିଲେ। ଦୁଇଜଣ ଶ୍ରୀ ସାଇବାବାଙ୍କ ବିଷୟରେ କଥାବାର୍ତ୍ତା ହେଉଥିବା ସମୟରେ କାକା ବାବାଙ୍କ ଚିନ୍ତାରେ ଲୀନ ହୋଇଗଲେ ଏବଂ ଅଚାନକ ହେମାଡ଼ପଣ୍ଡଙ୍କ ଉପରକୁ ଢଳି ପଡ଼ିଲେ। କୌଣସି କଷ୍ଟ ବା ଯନ୍ତ୍ରଣା ଅନୁଭବ ନକରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଶ୍ରୀ ତାମ୍ବେ ସ୍ୱାମୀ, ସନ୍ଥମାନେ କିପରି ପରସ୍ପର ମଧ୍ୟରେ ଭାତୃବତ୍ ପ୍ରେମ ଭାବ ପୋଷଣ କରିଥାନ୍ତି, ଆସନ୍ତୁ ଏହି ଦ୍ୱିତୀୟ କଥାଟିରେ ଜାଣିବା। ଶ୍ରୀ ବାସୁଦେବାନନ୍ଦ ସରସ୍ୱତୀ ଉର୍ଫ ତେମ୍ବେ ସ୍ୱାମୀ ଏକଦା ଗୋଦାବରୀ ତଟସ୍ଥ ରାଜମହେନ୍ଦ୍ରୀଠାରେ ନିଜର ଡେରା ପକାଇ ରହିଲେ। ସେ ଭଗବାନ ଦତ୍ତାତ୍ରେୟଙ୍କର ଭକ୍ତ ଏବଂ ଜଣେ କର୍ମକାଣ୍ଡୀ ଯୋଗୀ ଥିଲେ। ନାନ୍ଦେଦ ନିଜାମ ରାଜ୍ୟର ଜଣେ ଓକିଲ ଏକଦା ନିଜ ମିତ୍ରଙ୍କ ସହ ତାମ୍ବେ ସ୍ୱାମୀଙ୍କ ଦର୍ଶନ ପାଇଁ ଆସିଲେ। ବାର୍ତ୍ତାଳାପ ସମୟରେ ଶ୍ରୀ ସାଇବାବାଙ୍କ ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଗଲା। ବାବାଙ୍କ ନାମ ଶୁଣି ଶ୍ରୀ ତାମ୍ବେ ସ୍ୱାମୀ ଓକିଲ ପୁଣ୍ଡଲିକ ରାଓଙ୍କୁ ହାତ ଯୋଡ଼ି ପ୍ରଣାମ କଲେ ଏବଂ ତାଙ୍କୁ ଗୋଟିଏ ନଡ଼ିଆ ଦେଇ କହିଲେ, ଦୟାକରି ମୋର ଭ୍ରାତା ଶ୍ରୀ ସାଇଙ୍କୁ ଏହି ନଡ଼ିଆଟି ଦେଇ ମୋ ତରଫରୁ ଅନୁରୋଧ କରି କହିବ, ସେ ମୋତେ ଭୁଲି ନଯାଇ ସଦା ମୋ ଉପରେ ତାଙ୍କର କୃପାଦୃଷ୍ଟି ରଖନ୍ତୁ। ସେ କହିଲେ ଯେ ସାଧାରଣତଃ ସନ୍ତମାନେ ପରସ୍ପରକୁ ପ୍ରଣାମ କରନ୍ତି ନାହିଁ, କିନ୍ତୁ ଏ କ୍ଷେତ୍ରରେ ସେହି ନିୟମର ବ୍ୟତିକ୍ରମ ଉଚିତ ଅଟେ। ଶ୍ରୀ ପୁଣ୍ଡଲିକ ରାଓ ସେ ଫଳଟି ନେଇ କହିଲେ, ମୁଁ ଏହା ବାବାଙ୍କୁ ଦେଇଦେବି ଏବଂ ଆପଣଙ୍କର ବାର୍ତ୍ତା ଜଣାଇଦେବି। ତାମ୍ବେ ସ୍ୱାମୀ କର୍ମକାଣ୍ଡି ପ୍ରଥାରେ ଦିବାରାତ୍ରି ନିଜ ସମ୍ମୁଖରେ ଜଣେ ଅଗ୍ନିହୋତ୍ରଙ୍କ ପରି ଅଗ୍ନି ପ୍ରଜ୍ୱଳିତ କରି ରଖିଥିଲେ ଏବଂ ଏଣେ ବାବା ସର୍ବଦା ନିଜ ସମକ୍ଷରେ ଧୂନି ଜଳାଇ ରଖୁଥିଲେ। ଏଣୁ ସ୍ୱାମୀଙ୍କର ବାବାଙ୍କୁ ଭାଇ କହି ସମ୍ବୋଧନ କରିବା ଯୁକ୍ତିଯୁକ୍ତ ଅଟେ।
ପ୍ରାୟ ଏକ ମାସ ପରେ ଶ୍ରୀ ପୁଣ୍ଡଲିକ ରାଓ ଶ୍ରୀଫଳଟି ଧରି ନିଜର କିଛି ମିତ୍ରଙ୍କ ସହ ଶିରିଡ଼ି ଗଲେ। ମନମାଡ଼ରେ ପହଞ୍ଚିବା ପରେ ଅତି ଶୋଷ ହେବାରୁ ସେମାନେ ପାଣି ପିଇବା ପାଇଁ ଏକ ଝର ପାଖକୁ ଗଲେ, କିନ୍ତୁ ଖାଲି ପେଟରେ ପାଣି ପିଇବା ଅନୁଚିତ ବୋଲି ଭାବି ସେମାନେ କିଛି ଚୁଡ଼ା ଭଜା ଖାଇବାକୁ ଲାଗିଲେ। କିନ୍ତୁ ଚୁଡ଼ା ଭଜାଟି ଟିକିଏ ରାଗ ଲାଗିବାରୁ ରାଗ ଅଂଶ କମ୍ କରିବା ପାଇଁ କେହି ଜଣେ ଗୋଟିଏ ନଡ଼ିଆ ଭାଙ୍ଗି ତାହାର ନାଳିକୁ କାଟି ଚୁଡ଼ାରେ ମିଶାଇଦେଲେ ଏବଂ ଏହିପରି ସେମାନେ ନିଜର ଭୋଜନ ସମ୍ପୂର୍ଣ୍ଣ କଲେ। ଦୁର୍ଭାଗ୍ୟବଶତଃ ଭାଙ୍ଗି ଯାଇଥିବା ନଡ଼ିଆଟି ତାମ୍ବେ ସ୍ୱାମୀଙ୍କ ଦ୍ୱାରା ଶ୍ରୀ ସାଇବାବାଙ୍କ ପାଖରୁ ଶ୍ରୀ ସାଇବାବାଙ୍କ ପାଖକୁ ପ୍ରେରିତ ନଡ଼ିଆ ଥିଲା। ପୁଣ୍ଡଲିକ ରାଓ ଶିରିଡ଼ି ପାଖରେ ପହଞ୍ଚି ନଡ଼ିଆଟି ଖୋଜିଲେ ଏବଂ ସେହି ନଡ଼ିଆଟି ରାସ୍ତାରେ ଭାଙ୍ଗି ଯାଇଥିବାର ଜାଣିପାରି ଅତି ଦୁଃଖିତ ହେଲେ। ସେ ଅତି ଭୟଭୀତ ହୋଇ ଶିରିଡ଼ିରେ ପହଞ୍ଚିଲେ ଏବଂ ବାବାଙ୍କ ଦର୍ଶନ ନିମନ୍ତେ ମସଜିଦକୁ ଗଲେ। ସେ ମସଜିଦରେ ପହଞ୍ଚିବା କ୍ଷଣି ସର୍ବଜ୍ଞ ବାବା ତାଙ୍କୁ କହିଲେ, ମୋ ଭାଇ ଯେଉଁ ବସ୍ତୁଟି ପଠାଇଛନ୍ତି ତାହା ମୋତେ ଦିଅ। ପୁଣ୍ଡଲିକ ରାଓ ବାବାଙ୍କର ଚରଣ ଧରି ନିଜର ଅପରାଧ ସ୍ୱୀକାର କଲେ ଏବଂ ଅତି ଆତୁରତାର ସହ କ୍ଷମା ପ୍ରାର୍ଥନା କଲେ। ସେ ସେହି ନଡ଼ିଆଟି ବଦଳରେ ଅନ୍ୟ ଏକ ନଡ଼ିଆ ଦେବା ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ବାବା ତାହା ଅସ୍ୱୀକାର କରିଦେଲେ ଏବଂ କହିଲେ, ସେହି ନଡ଼ିଆଟି ଏ ନଡ଼ିଆଠାରୁ ଅନେକ ଗୁଣରେ ଅଧିକ ମୂଲ୍ୟବାନ ଥିଲା। ବାବା ପୁଣି କହିଲେ, ତୁମେ ଚିନ୍ତା କର ନାହିଁ, ମୋର ଇଚ୍ଛା ମୁତାବକ ସେହି ନଡ଼ିଆଟି ତୁମକୁ ଦିଆଗଲା ଏବଂ ରାସ୍ତାରେ ଭଙ୍ଗାଗଲା। ତୁମେ ନିଜର କର୍ତ୍ତା ହେବାର ଭାବନାକୁ ପରିତ୍ୟାଗ କରି ଚିନ୍ତାମୁକ୍ତ ହୁଅ। କୌଣସି ମହତ୍ତ୍ୱପୂର୍ଣ୍ଣ ବା ସାଧାରଣ କାର୍ଯ୍ୟ କରିବା ସମୟରେ ନିଜକୁ କର୍ତ୍ତା ବୋଲି ନ ବିଚାରି କର୍ତ୍ତୃତ୍ୱର ଅଭିମାନକୁ ପରିହାର କରି କାର୍ଯ୍ୟ କରନ୍ତା ଏହା କରିପାରିଲେ ତୁମେ ଦ୍ରୁତ ଗତିରେ ପ୍ରଗତି କରିପାରିବ। ବାସ୍ତବିକ ବାବାଙ୍କର ଏହି ଆଧ୍ୟାତ୍ମିକ ଉପଦେଶ କି ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ। କଢ଼ଟିଏ, ସେଥିରୁ କ'ଣ ବାସ୍ନା ବାହାରେ? ଫୁଲ ଫୁଟିଲେ ସେଥିରୁ ବାସ୍ନା ମହକ ବିଛୁରେ। ସେମିତି ଫୁଲଟିକୁ ଫୁଟିବାକୁ ଦେବା, କଢ଼ିଟିଏକୁ ବିକଶିତ ହୋଇ ତା'ର ବାସ୍ନା ମହକ ବିଚ୍ଛୁରିତ କରିବା ପାଇଁ ସାହାଯ୍ୟ କରିବା, କୋମଳ ଶିଶୁଟିଏକୁ ବଢ଼ିବା ପାଇଁ ଆମେ ସାହା ହେବା, ଇଏ ସବୁ ଗୋଟିଏ ଧାରାର କଥା। ତାଙ୍କର ଆଶୀର୍ବାଦ ନେଇ ପାଦ ଆଗେଇଲେ, ଗୋଟିଏ ପାଦ ଆଗକୁ ବଢ଼ିଲେ ସେ ଦଶ ପାଦ ଆମକୁ ଆଗେଇବାର ଶକ୍ତି ଦେବେ। ଯେମିତି ଦୃଷ୍ଟି ସେମିତି ସୃଷ୍ଟି। କିଛି ଶବ୍ଦ ବାନ୍ଧି ଦେଇପାରେ ଅନେକ ମନକୁ, କେଉଁ ମନ ଦୁଃଖରେ ଭାରି, କେଉଁ ମନ ସୁଖରେ ଉଚ୍ଛଳ, କିନ୍ତୁ ଗୋଟିଏ ଭଜନର ସୂତ୍ରରେ ସମସ୍ତେ ଏକାକାର। ଶ୍ରୀ ସାଇ ଭଜନ ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସା ଦେଇଛି, ଯିଏ କୋଟି କୋଟି ଓଠରେ ହସା ଦେଇଛି, ସେଇ ପରମ ଦୟାଳୁକୁ କୋଟି ପ୍ରଣାମ। ସେଇ ପରମ ଦୟାଳୁକୁ କୋଟି ପ୍ରଣାମ। ଏଇ ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣରେ କୋଟି ପ୍ରଣାମ। ସାଇନାଥ ହେଲେ ତାଗରେ, ରାଜା ମହାରାଜା ବି ମୁଣ୍ଡ ନୁଆଏ। ଫକୀର ମୋ ସାଇନାଥ ହେଲେ ତାଗରେ, ରାଜା ମହାରାଜା ବି ମୁଣ୍ଡ ନୁଆଏ। ସବିଙ୍କ ଆଶା ପୁରେ
बाबाको पाखरे सबिको आशा पूरे बाबाको पाखरे खाली हाथे के हिता दुआरो फेरी न जाए से राजा को राजा को कोटि प्रणाम सारा जगत स्वामी को कोटि प्रणाम से राजा को राजा को कोटि प्रणाम सारा जगत स्वामी को कोटि प्रणाम जिए कोटि कोटि ओठरे हस देइजी जिए कोटि कोटि ओठरे हस देइजी सेई परम दयालु को मोरी प्रणाम सेई परम दयालु को मोरी प्रणाम एही जगत को जिए आलोकित करी से साई को चरणे कोटि प्रणाम महाजोगी महाज्ञानी महादानी साईनाथ भगत कहितकारी दुख भजन महाजोगी महाज्ञानी महादानी साईनाथ भगत कहितकारी दुख भजन पतित पावन साई पापी को उद्धार करे पतित पावन साई पापी को उद्धार करे परम ब्रह्म साईनाथ प्रभु को कोटि प्रणाम महा ज्योति साई को कोटि प्रणाम से ही जगत गुरु को कोटि प्रणाम महा ज्योति साई को कोटि प्रणाम से ही जगत गुरु को कोटि प्रणाम जिए कोटि कोटि ओठरे हस देइछि जिए कोटि कोटि ओठरे हस देइछि सेई परम दयालु को मोरी प्रणाम सेई परम दयालु को मोरी प्रणाम एही जगत को दिए आलोकित करिछि से साई को चरणे कोटि प्रणाम जगत को दिए आलोकित करिछि से साई को चरणे कोटि प्रणाम से साई को चरणे कोटि प्रणाम से साई को चरणे कोटि प्रणाम पाद जोठि सेठी चक आगक गड़ुचे ए देह पहुँची जाऊँ गोटे स्थान रु आ गोटे स्थान सेमिति आमे जोठि बसिथिबा सेठि मन जानरे जाई पारिबा जोठि कि सी नहीं जिबे तांको पाखरे समर्पण भावटे रखिले आउ डर काको देखुथिबे साई मांगल्य थिबे आम सांगरे साई मांगल्य साई मांगल्य